ସୁସ୍ୱାଗତମ ପିଲାମାନେ। ଏ ସରସ୍ୱତୀ ପାଠଶାଳାକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଏକ ଭିଡ଼ିଓ ନେଇ ଆସିଛି, ଋଣାଙ୍କରେ ପ୍ରକାଶ କର। ତ ଋଣାଙ୍କରେ ପ୍ରକାଶ କରିବା ପୂର୍ବରୁ ଆମେ ପ୍ରଥମେ କ'ଣ ଜାଣିବା ଦରକାର, ସେ ନିୟମ ଗୁଡ଼ିକ ଆଗେ ଜାଣିଲେ ଆମେ ସଂଖ୍ୟା ଗୁଡ଼ିକୁ ଆରାମରେ ଋଣାଙ୍କରେ ପ୍ରକାଶ କରିପାରିବା। ବୁଝିଲ ପିଲାମାନେ? ତ ଏ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର ନିଶ୍ଚିତ କରିଦେବେ। ତ ଚାଲନ୍ତୁ, ଆମେ ଟିକେ ପଢ଼ିବା ଅଙ୍କ। ତ ପ୍ରଥମେ ଋଣାଙ୍କରେ ପ୍ରକାଶ କରିବା ପୂର୍ବରୁ ଆମକୁ ଅଙ୍କ ଜ୍ଞାନ ରହିବା ନିହାତି ଦରକାର। କେଉଁଟା ସଂଖ୍ୟା, କେଉଁଟା ଅଙ୍କ, ଏସବୁ ଜାଣିବା ଦରକାର। ତ ଅଙ୍କ 0 ଠାରୁ 9 ପର୍ଯ୍ୟନ୍ତ ଆମର ଅଙ୍କ ରହିଛି। ସେ 0 ଠାରୁ 9 ପର୍ଯ୍ୟନ୍ତ ଆମର 10ଟି ଅଙ୍କ ଅଛି। 0କୁ, ଏଇ ଯେଉଁ ରହିଲା 0, ଏ 0କୁ ଆମେ ସଂଖ୍ୟା କୁହାଯାଏ ନାହିଁ। ଏ 0କୁ ଆମେ ସଂଖ୍ୟା କହିନଥାଉ। କ'ଣ କହିଥାଉ? 0 ହେଉଛି ଗୋଟେ ଅଙ୍କ। ଅଙ୍କ ସେମିତି ଦୁଇ ପ୍ରକାର। ବୈଦିକ ଗଣିତରେ ଯଦି ଆମେ ପଢ଼ିବା, ଅଙ୍କ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ଭିନ୍ନକୂଳ ଅଙ୍କ ଆଉ ଗୋଟେ ହେଲା ନକୁଳ ଅଙ୍କ। ଭିନ୍ନକୂଳ ଅଙ୍କ କେଉଁଗୁଡ଼ିକ ନା 0 ଠାରୁ 5 ପର୍ଯ୍ୟନ୍ତ, ନକୁଳ ଅଙ୍କ 6 ଠାରୁ 9 ପର୍ଯ୍ୟନ୍ତ ରହିଛି। ଆଉ ଥରେ କହି ରଖୁଛି, ଭିନ୍ନକୂଳ ଅଙ୍କ କେତୋଟି? ଛଅଟି। ନକୁଳ ଅଙ୍କ ଚାରୋଟି। ତ ଭିନ୍ନକୂଳ ଅଙ୍କ 0 ଠାରୁ 5, ଅର୍ଥାତ୍ 0, 1, 2, 3, 4, 5। ନକୁଳ ଅଙ୍କ 6, 7, 8, 9, ମାତ୍ର ଚାରୋଟି। ତ ଭିନ୍ନକୂଳ ଅଙ୍କମାନଙ୍କର ଯଦି ଆମେ ସମଷ୍ଟି ନିର୍ଣ୍ଣୟ କରିବା, ଭିନ୍ନକୂଳ ଅଙ୍କମାନଙ୍କ ସମଷ୍ଟି କେତେ ହେବ? ଯେହେତୁ ଭିନ୍ନକୂଳ ଅଙ୍କ ରହିଲା ଆମର କ'ଣ? 0, 1, 2, 3, 4, 5। ଏହାର ସମଷ୍ଟି ବାହାର କଲେ କେତେ ହେବ ନା 1, 2, 1, 3, 3, 6, 4, 10, ଇଏ ହେଲା 15। ତ ଉତ୍ତର ହେଉଛି ଆମର 15। ନକୁଳ ଅଙ୍କମାନଙ୍କ ସମଷ୍ଟି ଯଦି ବାହାର କରିବା, 6, 7, 8, 9। ତ ଏମାନଙ୍କର ସମଷ୍ଟି ଯଦି ଆମେ ବାହାର କରିବା, କେତେ ହେବ ନା 8 7 15, 9 6 ବି 15, 15 15 30। ତ ନକୁଳ ଅଙ୍କ ଭିନ୍ନକୂଳ ଅଙ୍କମାନଙ୍କ ସମଷ୍ଟିର ଦୁଇ ଗୁଣ ରହୁଛି ବୋଲି ଆମେ ଜାଣିଲେ। ତାପରେ ସେମିତି ଦେଖିବା, ସବୁଠାରୁ କ୍ଷୁଦ୍ରତମ ବୃହତ୍ତମ ଭିନ୍ନକୂଳ ଅଙ୍କ କିଏ? ଆଚ୍ଛା, ସବୁଠାରୁ କ୍ଷୁଦ୍ରତମ ଆମେ ଯଦି ଯିବା ଭାରି ଭିନ୍ନକୂଳ ଅଙ୍କକୁ, ସବୁଠାରୁ କ୍ଷୁଦ୍ର ହେଉଛି 0 ଆଉ ସବୁଠାରୁ ବୃହତ୍ତମ ହେଉଛି କିଏ? 5। ତ ସବୁଠାରୁ କ୍ଷୁଦ୍ରତମ ବୃହତ୍ତମ ନକୁଳ ଅଙ୍କ କିଏ? ସବୁଠାରୁ କ୍ଷୁଦ୍ରତମ ହେଉଛି 6 ଆଉ ବୃହତ୍ତମ ହେଉଛି 9, ନା ନାଇଁ? ସେମିତି ସବୁଠାରୁ କ୍ଷୁଦ୍ରତମ ହେଲା ଏଠି 0 ଆଉ ଭିନ୍ନକୂଳ ଅଙ୍କ ସବୁଠାରୁ ବୃହତ୍ତମ ହେଲା 5। ଠିକ୍ ଅଛି। ନକୁଳ ଅଙ୍କ ଗୁଡ଼ିକୁ ଆମେ ବର୍ତ୍ତମାନ ଦେଖିବା, ଋଣାଙ୍କରେ ପ୍ରକାଶ କଲା ବେଳକୁ କେଉଁ କେଉଁ ନିୟମ ଆମେ ଦେଖିବା ଦରକାର। ନକୁଳ ଅଙ୍କ ଗୁଡ଼ିକୁ ଭିନ୍ନକୂଳ ଅଙ୍କରେ ପ୍ରକାଶ କରିବାକୁ କରିବା ପଦ୍ଧତିକୁ ଆମେ ଭିନ୍ନକୂଳ ବା ଋଣାଙ୍କରେ ପ୍ରକାଶ ବୋଲି କହିଥାଉ। ତ 6, 7, 8, 9କୁ ଯେତେବେଳେ ଆମେ ଋଣାଙ୍କ, ଏଇ ଅଙ୍କ ଗୁଡ଼ିକ କେବଳ ଋଣାଙ୍କରେ ପ୍ରକାଶ କରାଯାଏ ଆଉ 0, 1, 2, 3, 4, 5 ଅଙ୍କକୁ ଋଣାଙ୍କରେ ଲେଖାଯାଏ ନାହିଁ। ଋଣାଙ୍କରେ ଯେତେବେଳେ ପ୍ରକାଶ କରିବା ପାଇଁ ଆମେ କ'ଣ କରୁ ନା ସଂଖ୍ୟାର ପରମିତ୍ର ଲେଖିଥାଉ ଆଉ ପୂର୍ବ ଅଙ୍କରେ 1 ଯୋଗ କରିଥାଉ। ଯାହାର ପରମିତ୍ର ଲେଖାଯାଏ, ତା ଉପରେ ଋଣାଙ୍କ ଚିହ୍ନ ଆମେ ଦେଇଥାଉ। ଠିକ୍ ଅଛି। ତ ଆଜି ଆମେ କିଛି ନିୟମ ଜାଣିଲେ। ତ ପରବର୍ତ୍ତୀ ଯେତେବେଳେ ଗୋଟେ ଭିଡ଼ିଓ ଆଣିବି, ସେଥିରେ ମୁଁ ନିୟମ ସହିତ ସଂଖ୍ୟା ଗୁଡ଼ିକୁ କେମିତି ଆମେ ପ୍ରକାଶ କରୁଛେ, ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ ପର୍ଯ୍ୟନ୍ତ ତୁମମାନଙ୍କୁ ମୁଁ ବୁଝେଇବି। ତ ଆଜିର ଏ ଭିଡ଼ିଓଟି ଦେଖି ସାରିଲା ପରେ ମୁଁ ଆପଣମାନଙ୍କଠୁ ଆଶା କରୁଛି, ନିଶ୍ଚିତ ମୋ ମୋତେ ସପୋର୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ। Thank you, ଧନ୍ୟବାଦ।